Hello guys, welcome to our kitchen, Tasty Food। ତ ଗାଇସ୍, ମୁଁ ଆଜି ଗୁଗୁନି କରିବି। ତା ପାଇଁ ମୁଁ ଗୋଟେ ସ୍ପେଶାଲ୍ ମସଲା କରୁଛି। ଧନିଆ, ପାନମଧୁରୀ, ଜିରା ଆଉ ଡାଲଚିନି ଆଉ ପଡ଼ିବ ଆମର ଅଳେଇଚ। ସିଏ ଟିକେ ଫ୍ରାଏ ହେଲା ପରେ ସେଥିରେ ବେସନ, କସ୍ତୁରୀ ମେଥି, ବ୍ଲାକ୍ ପେପର୍ ଆଉ ଏଠି ହେଙ୍ଗୁ, ଲୁଣ ପକାଇ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଏଇଠି ଅଦା, ରସୁଣ ଆଉ ଏଇଠି ଅଛି ଲଙ୍କାକୁ ଛେଚି ବାହାର କରିଦେଇଛି। ତାପରେ ଏଇଠି ମୁଁ ଗୋଟା ହଳଦୀକୁ ମଧ୍ୟ ଛେଚିଦେବି। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ପକାଇ ପାରିବେ। ତାପରେ ଏଇଠି ମୁଁ ରାତି ସାରା ବତୁରେଇକି ରଖିଥିଲି ମଞ୍ଜି ଗୁଗୁନି ପାଇଁ, ତ ତାକୁ ପକାଇଦେଲି। ତାପରେ ଏଇଠି ଆଳୁ, ତାପରେ ତ ଆମେ ଛେଚିକି ରଖିଥିବା ଆମର ହଳଦୀ, ତାପରେ ଯାହା ଅଦା, ରସୁଣ, ଲଙ୍କା, ପିଆଜ, ଡାଲଚିନି ଆଉ ଫୁଲ, ଷ୍ଟାର୍ ଟାଇପ୍ର ଫୁଲ ତ ଆସେ, ତାକୁ ଗରମ ମସଲା, ତାପରେ 2 କପ୍ ପାଣି ଦେଇକି ଆକୁ ବସେଇଦେବା ଆମେ ଗ୍ୟାସ୍ରେ। ତ ଏଇ ଟାଇପ୍ର କରିବେ, ବହୁତ ଟେଷ୍ଟ ଲାଗିବ। ତ ଆପଣ ଟ୍ରାଏ କରନ୍ତୁ ଏମିତି କରିବା ପାଇଁ। ତ ମୁଁ ଏଇଟା ବସେଇଦେବି। ଏଇଟା 2ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବି। ତାପରେ ଏଇଠି ଆମେ ତ ନେଇଥିଲେ, ଫ୍ରାଏ କରିଥିଲେ ମସଲା, ତାକୁ ଗ୍ରାଇଣ୍ଡ କରିଦେବା। ତ ଆପଣ ଦେଖିପାରୁଥିବେ, ଏମିତି ହିଁ ରହିବ ବ୍ୟାଟରଟା। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ କଡ଼େଇ ବସେଇଲି। ସେଥିରେ ଆମର ଅଏଲ୍ ପକାଇଲି 2ରୁ 3 ଚାମଚ। ତାପରେ ପଟାଟୋକୁ ଫ୍ରାଏ କରିବା ପାଇଁ, ପଟାଟୋ କହୁଛି, ଓନିଅନ୍କୁ ଫ୍ରାଏ କରିବି। ସେଥିରେ ଅଦା, ରସୁଣ ତ ଲଙ୍କା ଛେଚିକି ରଖିଥିଲି, ତାକୁ ମଧ୍ୟ ଟିକେ ପକାଇବା। ଏପଟେ ଆମର ଗୁଗୁନି ବି ହେଇସାରିଲାଣି, 2ଟା ସିଟି ମାରିଲାଣି। ତାପରେ ପିଆଜ ଫ୍ରାଏ ହେଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ବାସ୍ ଟମାଟୋ ପାଉଡ଼ର ସବୁ ପକାଇଲି। ଏଠି ଟିକେ ଅଳ୍ପ ରଙ୍ଗ ପକାଇଲି, ଫ୍ରୁଟ୍ କଲର୍। ତାପରେ ଟିକେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ପରେ ସେ ପୁରା ଭଲ ଭାବରେ ଫ୍ରାଏ ହେଲା ପରେ ତ ଯେଉଁ ମସଲା କରିଥିଲେ, ତାକୁ ମଧ୍ୟ ପକାଇଦେବା। ସେ ଟିକେ ଅଳ୍ପ ଫ୍ରାଏ ହେବା ପାଇଁ ପାଣି ଟିକେ ଆଡ଼୍ କରିବା। ତ ଏଠି ପାଣି ମୁଁ ଆଡ଼୍ କରିକି ହେଇ ମସଲା ବି ହେଇଗଲାଣି। ସେଥିରେ ଆମର ଯେଉଁ ଗୁଗୁନି କରିଥିଲେ, ସେଗୁଡ଼ାକୁ ପକାଇଦେବା। କିଛି ସମୟ ଫୁଟିଲା ପରେ ସେଥିରେ ଅଳ୍ପ ଆଉ ଟିକେ ପାଣି ଆପଣଙ୍କ ହିସାବରେ ପକାଇ ପାରିବେ, ଅଳ୍ପ କି ବହୁତ। ତାପରେ ଏଇଟା ହେଲା ପରେ ସେଥିରେ ଧନିଆ ପତ୍ର ଗାର୍ନିସ୍ କରିବେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମାର୍କେଟ ଷ୍ଟାଇଲ୍ ଆଉ ଢାବା ଷ୍ଟାଇଲ୍ ବହୁତ ସୁନ୍ଦର, ଟେଷ୍ଟ ଆଣ୍ଡ ଡେଲିସିୟସ୍ ହେଇଛି ଆମର ଗୁଗୁନି। ଆପଣ ମଧ୍ୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ କୁହନ୍ତୁ ଯେ ଏଇ ରେସିପି, ଗୁଗୁନି ରେସିପିଟି ଆପଣଙ୍କୁ କେମିତି ଲାଗିଲା। ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ। Thank you for watching.